Hello guys, welcome back to my new vlog. ମୁଁ ସିଲୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ଆଜିକାର ଏଇ ସୁନ୍ଦର ଜାଗା ବିଷୟରେ ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଁ ଆଜ୍ଞା, ଏ ହେଉଛି ଆମର ଷ୍ଟେଟ୍ ବୋଟାନିକାଲ୍ ଗାର୍ଡ଼େନ୍, ଯେଉଁଟାକି ନନ୍ଦନକାନନର ଟିକେ ଜଷ୍ଟ ଆଗକୁ ଆପଣ କହିପାରିବେ, ସାଇଡ଼କୁ କହିପାରିବେ। ସେଇଟା ଟିକେ ଜଷ୍ଟ ଆଗକୁ ଅଛି, ଯେଉଁଟାକି ବହୁତ ସୁନ୍ଦର ପ୍ଲେସ୍। ଚାଲନ୍ତୁ ଆଜି ତା ବିଷୟରେ କିଛି ଜାଣିବା। ଏଇ ଜାଗାକୁ ଆସିବାର ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ପ୍ରାୟ ୟା ବିଷୟରେ କିଛି ଜାଣିନଥିଲି। ମୁଁ ତ ଭାବୁଥିଲି ଯେ ବାଉଁଶ ଉଦ୍ୟାନ, ବଟରଫ୍ଲାଏ ଗାର୍ଡ଼େନ୍ ଏସବୁ ଅଲଗା ଅଲଗା, ମାନେ ଅଲଗା ଅଲଗା ଗାର୍ଡ଼େନ୍ ସବୁ ଅଛି, କିନ୍ତୁ ନା, ସବୁ ଷ୍ଟେଟ୍ ବୋଟାନିକାଲ୍ ଗାର୍ଡ଼େନ୍ ଭିତରେ ହିଁ ଅଛି। ଆପଣମାନେ ଗୋଟେ ଜାଗାରେ ହିଁ ବହୁତ ପ୍ରକାର ଭେରାଇଟି ଏଇଠି ଗାର୍ଡ଼େନ୍ ପାଇପାରିବେ। ବହୁତ ବଡ଼ ଏରିଆ। ଆପଣମାନେ ଆସୁଛନ୍ତି ଯଦି ଗାଡ଼ି ଭିତରକୁ ନେଇକି ଆସିଲେ ଠିକ୍ ହେବ, କାରଣ ଏତେ ବଡ଼ ଏରିଆ ଆପଣ ଚାଲି ଚାଲି ଦେଖିବାଟା ସମ୍ଭବ ନୁହେଁ, ଯେଉଁଟାକି ମୁଁ ବହୁତ କମ୍ ସମୟରେ ବହୁତ କମ୍ କ୍ୟାପଚର୍ କରିଛି। ନହେଲେ ଏଇଟା ବହୁତ ବଡ଼ ଏରିଆ। ଆପଣ ଗାଡ଼ିରେ ଯଦି ବୁଲିବେ, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ। ତ ଏଠି ଆମର ଟିକେଟ୍ ଥିଲା ଜଣକୁ 20 ଟଙ୍କା ଲେଖା। ଆଉ ଗାଡ଼ି ଆପଣ ନେବେ ଯଦି ଦୁଇ ଚକିଆ, ଚାରି ଚକିଆ, ସେଥିପାଇଁ ଅଲଗା ଅଲଗା ଅଛି। ଆପଣ ସେଠି ବାହାରେ ଚାର୍ଟ ଲଗା ହେଇଛି, ଆପଣ ସେଠି ଦେଖିପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଏଇଠି ସୋମବାର ଦିନ ଅଫ୍ ରୁହେ, ଯେଉଁଟାକି ଆମେ ସୋମବାର ଦିନ ଫାଷ୍ଟ ଆସିଥିଲୁ। ସେଦିନ ଆମକୁ ମାନେ ବେକାର ଆମର ୱେଷ୍ଟ ଗଲା। ଆମେ ପୁଣି ଘୁରିକି ଗଲୁ, ପୁଣି ଆସିଲୁ ଆମେ ମଙ୍ଗଳବାର ଦିନ। ତେଣୁକରି ସୋମବାର ଦିନ ଅଫ୍ ରୁହେ। ନନ୍ଦନକାନନ ପ୍ଲସ୍ ଏଇ ଗାର୍ଡ଼େନ୍ ବି ଅଫ୍ ରୁହେ, ତେଣୁକରି ସୋମବାର ଦିନ କେହି ଆସିବେନି। ଗାର୍ଡ଼େନ୍ ଭିତରେ ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି, ପ୍ଲସ୍ ପିଇବା ପାଣିର ବି ସୁବିଧା ଅଛି। ଆଉ ବିଶେଷ କରି ମୁଁ କହିବି ଝିଅ ପିଲାମାନଙ୍କୁ, ଏତେ ବଡ଼ ଗାର୍ଡ଼େନ୍ ଯେଉଁ ମାନେ ଭେରାଇଟି ଭେରାଇଟି ଗାର୍ଡ଼େନ୍ ଅଛି, ସୁନ୍ଦର ସୁନ୍ଦର ସବୁ ଜାଗା, ତ ଆପଣମାନେ ତ ଗୋଟେ କଷ୍ଟ୍ୟୁମ୍ରେ ଆପଣମାନଙ୍କୁ ଭଲ ଲାଗିବନି ଏତେ ଫଟୋ, ଏତେ ଭିଡ଼ିଓ କରିବା ପାଇଁ। ଆପଣମାନେ ଚାହିଁଲେ ଆପଣଙ୍କର କଷ୍ଟ୍ୟୁମ୍ ମଧ୍ୟ ସାଙ୍ଗରେ ନେଇକି ବାଥରୁମ୍ରେ ଆପଣ ଚେଞ୍ଜ କରିପାରିବେ। ଯଦି ସିଜିନ୍ କଥା ଆସୁଛି, ତାହେଲେ ଆପଣ ଖରାଦିନ ଅପେକ୍ଷା ଶୀତ ଦିନରେ ଆସିଲେ ଆପଣଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ। ଆପଣଙ୍କୁ ଖରାରେ ବେଶୀ ୱିକ୍ ବି ଲାଗିବନି, ଆପଣଙ୍କୁ ଭ୍ୟୁ ବି ଭଲ ଲାଗିବ। ତ ଆପଣମାନେ ଆସନ୍ତୁ, ନିହାତି ଏନ୍ଜୟ କରନ୍ତୁ, ପ୍ଲେସ୍କୁ ଯାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଭିଡ଼ିଓଟି ଅଧିକ ଲମ୍ବା ହେବାରୁ ମୁଁ ଏତିକିରେ ରଖୁଛି। ପୁଣି ନେକ୍ସଟ ପାର୍ଟ ଆସିବ ତାର, ପାର୍ଟ 2ରେ ବାଉଁଶ ଉଦ୍ୟାନ ପାର୍ଟ 2କୁ ନିହାତି ଦେଖିବେ।